ଜୀବନରେ ନିଜକୁ ସବୁବେଳେ ମଜବୁତ କରନ୍ତୁ, ନହେଲେ ଏ ସଂସାରର ଲୋକମାନେ ତୁମକୁ ବଞ୍ଚିବା ପାଇଁ ଦେବେନି। ଆଉ ତୁମର ଫାଇଦା ଉଠାଇବା ପାଇଁ ଗୋଟିଏ ସେକେଣ୍ଡ ବି ପଛଘୁଞ୍ଚା ଦେବେନି। ଜୀବନରେ ଯଦି କେହି ଆମକୁ ଯଦି ଠିକ୍ ରାସ୍ତା ଦେଖାଉଥାଏ, ତେବେ ତାହା ହେଉଛି ଆମର ଅନୁଭବ। ଅନୁମାନ ଭୁଲ ହୋଇପାରେ, କିନ୍ତୁ ଅନୁଭବ ନୁହେଁ। କାରଣ ଅନୁମାନ ଆମକୁ ମନରେ କଳ୍ପନା ହୁଏ, କିନ୍ତୁ ଅନୁଭବ ଜୀବନରେ ଏକ ଶିକ୍ଷା ହୋଇଥାଏ। ଆଉ ଅନୁଭବ ବୟସରୁ ନୁହେଁ, ପରିସ୍ଥିତିକୁ ସାମ୍ନା କରିବା ଦ୍ୱାରା ଆସେ। ସେଥିପାଇଁ ଆପଣ ସବୁବେଳେ ଚେଷ୍ଟା କରନ୍ତୁ ନିଜ ଅନୁଭବ କିଛି ଶିଖିବା ପାଇଁ। ବାରମ୍ବାର ଜୀବନରେ ଗୋଟିଏ ଭୁଲ କରନ୍ତୁ ନାହିଁ। ଜୀବନରେ ନିଜରପଣ ଗଛ ଲଗାଇବା ପୂର୍ବରୁ ଥରେ ମାଟି ପରୀକ୍ଷା କରିବା ଉଚିତ। କାହିଁକିନା ସବୁ ମାଟି ଉର୍ବର ହୋଇନଥାଏ କି ସମସ୍ତେ ବିଶ୍ୱାସର ପାତ୍ର ହୁଅନ୍ତିନି। ସେତେବେଳେ କଷ୍ଟ ଆଉ ଲୋକଙ୍କ କଡ଼ା କଥା ସହିବା ଶିଖିଯିବେ ଯେତେବେଳେ ହେଲେ ଏହି କଥା ବୁଝିଯିବେ ଯେ ତୁମ ଜୀବନରେ ବଞ୍ଚିବା ଶିଖିଗଲ। ଜୀବନର ଇଚ୍ଛା ତ ଅସୁମାରୀ, କିନ୍ତୁ ଭଲ ହେଉ ବନ୍ଧୁ, ଯାହା ନିଜ ପାଖରେ ଅଛି ସେତିକିରେ ସନ୍ତୁଷ୍ଟ ହେବା। କାରଣ ଅଧିକାଂଶ ସମୟରେ ଲୋକେ ଅସମ୍ଭବର ଇଚ୍ଛା ରଖିଥାନ୍ତି, ଆଉ ତାହା ପୂରଣ ନ ହେଲେ ଦୁଃଖୀ ହୋଇଯାଆନ୍ତି। ବଡ଼ ବଡ଼ ଇଚ୍ଛା ରଖିବା ଖରାପ କଥା ନୁହେଁ, କିନ୍ତୁ ଯଦି ଜୀବନରେ କିଛି ବଡ଼ କରିବା ପାଇଁ ଚାହୁଁଛ, ତେବେ ତା' ପାଇଁ କଠିନ ପରିଶ୍ରମ କରିବା ଶିଖ। ଜୀବନରେ ନିନ୍ଦାକୁ କେବେ ଭୟ କରନ୍ତୁନି, କାହିଁକିନା ଜୀବନରେ ସଫଳ ହେବା ପରେ ନିନ୍ଦା କରୁଥିବା ଲୋକଙ୍କ ମତ ବଦଳିଯାଏ। ଯଦି ତୁମେ ଠିକ୍ ରାସ୍ତାରେ ଅଛ, ତେବେ ଲୋକଙ୍କ କଥାକୁ କେବେ ବି ଧ୍ୟାନ ଦିଅନି। ଚୁପଚାପ ନିଜ ରାସ୍ତାରେ ଆଗକୁ ବଢ଼ିବାକୁ ଚାଲନ୍ତୁ। ସମୟ ସବୁକିଛି ଠିକ୍ କରିଦେବ। ଗୋଟିଏ ପରିଚୟ ହଜାର ବନ୍ଧୁ ସୃଷ୍ଟି କରିଥାଏ। ଗୋଟିଏ ହସ ହଜାର ଦୁଃଖକୁ ଭୁଲେଇ ଦେଇଥାଏ। ଜୀବନରେ ରାସ୍ତାକୁ ସମ୍ଭାଳିକି ଚାଲିବେ ବନ୍ଧୁ, କାହିଁକିନା ଗୋଟିଏ ଭୁଲ ହଜାର ସ୍ୱପ୍ନକୁ ଜଳାଇ ଦେଇଥାଏ। ଜୀବନରେ ବିନା ପରିଶ୍ରମରେ କିଛି ବି ମିଳିନଥାଏ। ଭଗବାନ ପକ୍ଷୀକୁ ଖାଦ୍ୟ ତା' ବସା ବାହାରେ ଦେଇଥାନ୍ତି, ହେଲେ କେବେ ବି ତା' ବସା ଭିତରେ ଖାଇବାର କୌଣସି ବ୍ୟବସ୍ଥା କରନ୍ତିନି। ଯିଏ ଜୀବନରେ ଶିଖିବା ବନ୍ଦ କରିଦିଏ, ତାକୁ ବୃଦ୍ଧ କୁହାଯାଏ। ଯିଏ ସବୁବେଳେ କିଛି ନା କିଛି ଶିଖୁଥାଏ, ତାକୁ ହିଁ ଯୁବକ କୁହାଯାଏ। ଏ ତିନୋଟି କଥା କେବେ ବି ଭୁଲନ୍ତୁ ନାହିଁ। ସବୁବେଳେ ଅଧିକ ଚିନ୍ତା କରନ୍ତୁନି। ଯାହା କରିବାକୁ ଚାହୁଁଛନ୍ତି ତାକୁ ଆରମ୍ଭ କରନ୍ତୁ। ପ୍ରତିଜ୍ଞା ନୁହେଁ, ପ୍ରମାଣ କର। କଥା ନୁହେଁ, କାମ କର। କାହିଁକିନା ଏ ଦୁନିଆ ଲୋକ ଶୁଣିବାକୁ ନୁହେଁ, ଦେଖିବାକୁ ପସନ୍ଦ କରନ୍ତି। ରାସ୍ତା ଯେତେ ସଫା ହେଉନା କାହିଁକି ଧୂଳି ହିଁ ଲାଗିଯାଇଥାଏ। ଠିକ୍ ସେହିପରି ମଣିଷ ଯେତେ ବି ଭଲ ହେଉନା କାହିଁକି ଭୁଲ ତ ସବୁବେଳେ ହୋଇଥାଏ। ଯିଏ ନିଜ ଭୁଲରୁ ଶିଖିଥାଏ, ତାକୁ ହରାଇବା ଏତେ ସହଜ ନୁହେଁ। ଜୀବନରେ ସମୟ ସମସ୍ତଙ୍କୁ ସମାନ ମିଳିଥାଏ, କିନ୍ତୁ ସମୟର ସଠିକ୍ ଉପଯୋଗ କରି କିଏ ବଡ଼ ବଡ଼ କାମ କରିଦିଏ ତ ଆଉ କିଏ ତୋର ମୋର କରି ସମୟକୁ ନଷ୍ଟ କରିଦିଏ। ଯଦି କିଏ ବିପଦରେ ପଡ଼ି ଆପଣଙ୍କୁ ପରାମର୍ଶ ମାଗୁଥାଏ, ତାହେଲେ ତେବେ ତାକୁ କିଛି ପରାମର୍ଶ ଦେବା ସହିତ ସାଥ୍ ଦିଅନ୍ତୁ। କାରଣ ପରାମର୍ଶ ଭୁଲ ହୋଇପାରେ, କିନ୍ତୁ ସାଥ୍ କେବେ ଭୁଲ ହୁଏନି। ମୋର ଗୋଟିଏ କଥାକୁ ମନେ ରଖିବେ, ଅଭିମାନ କେବେ ବି ସେଇ ଜାଗାରେ କରନି ଯେଉଁଠି ଆପଣଙ୍କୁ ଏହା କହିବାକୁ ପଡ଼ିବ କି ମୁଁ ଅଭିମାନ କରିଛି। ଏଠି କେହି କାହାର ଶତ୍ରୁ ନୁହନ୍ତି, ତଥାପି ଏ ମଣିଷ ଚିନ୍ତାରେ ରହୁଛି। ନିଜ ଲୋକ କାହିଁକି ଏତେ କଷ୍ଟ ଦେଉଛି, ଥରେ ମୋତେ କେହି ଜଣେ ପଚାରିଲେ। ନିଜ ଲୋକ ଛାଡ଼ିକି ଚାଲିଗଲେ ତୁମେ କ'ଣ କରିବ? ଯିଏ ନିଜର ହୋଇଥିବ ସେ କେବେ ବି ଛାଡ଼ିକି ଚାଲିଯିବ ନାହିଁ। ଯିଏ ନିଜର ହୋଇନଥାଏ ସେ ଛାଡ଼ିକି ଚାଲିଯାଏ। ଜୀବନରେ ଏତେ ଦୂରକୁ ଛାଡ଼ିକି ଚାଲିଯାଆନ୍ତୁ ନାହିଁ ଯେମିତିକି ଫେରିବାକୁ କଷ୍ଟକର ହୋଇଯିବ। କେବେ ବି ନିଜକୁ ଏତେ ବ୍ୟସ୍ତ ରଖିବେ ନାହିଁ ଯେ ନିଜ ଲୋକଙ୍କ ପାଖରେ ବସିବାକୁ ଆପଣଙ୍କ ପାଖରେ ସମୟ ହିଁ ନଥିବ। ଠିକ୍ ସମୟରେ ନିଆଯାଉଥିବା ଔଷଧ ଓ ନିଷ୍ପତ୍ତି ଆମ ଜୀବନକୁ ବଦଳାଇ ଦେଇଥାଏ।